मोर साहस गुणों ने तो तासे डॉक्टर ऊपर मने इतने एम दिया कौन कोज ये पा मो मा हेबे आ बंचिबा तमे आशा करिबो नि माने को पुक माछी बोला अवस्था ना नमस्कार संग माने जय जगन्नाथ आपण माने केमिति अछन्दि भलो अछन्दि ना सब बेले भलो रुहन्तु सब बेले खुसी रे रुहन्तु प्रभु जगन्नाथ को बारे एति प्रार्थना आ आपण माने कर भलो पाइबा सपोर्ट अछि मो संगरे सब बेले रहिबो आपण मु जानी छी आ आपण माने भाबुथबे मो टोनटा देखि कोन हे छी कोन नै काल तो भलो कथा होतले आज काहे कि टोन टाइम ति पड़ी जाय छी एक थंडा हो जाइए मत थंडा भी हो जाए कहीं हेटू टू एसी रूम रही कटक भुवनेश्वर ता भितर भद्रक बारिकपुर मान मुझे ये खाली हॉस्पिटल हॉस्पिटल से मो थंडा टे धन नहीं तो सी जहा हौ आपण मान तो सब कथ मुझे कौन कौन सब घटी मो सहित आज भी मुझे विषय में कह जी हॉस्पिटल खाली बुलिनी ए हॉस्पिटल से हॉस्पिटल एठू सेठू भिडियो जदि कर आम घर भी जो भाला लुक बाक जो भाला बोर अवस्था होता भिडियो कर मानने मोर बहुत भिडियो होता किंतु मु वीडियो करी पाइल नै काहेकि ना मु तो आपण मानु कहि छी मु निजे वीडियो करिमि ना तो निजे सब किछि करिमि एई अवस्था रा मार एई भलिया अवस्था मु निजे वीडियो केमिति करिमि लोक मते कोन कहबे मा एई भलिया अवस्था हेछि ये वीडियो करबा तळ रहिछ तो निजे खराब लागे मोर त आउ के कैमरामैन नै हो मु असुविधा रे पड़ी छी कि सुविधा रे अछि मोर कि वीडियो करछि से कर दबो आपण मान देखिथिबे सब ब्लॉग चैनल टिकि नै कि तांकर कोन होछि कोन नै तांकर वीडियो आसुछि किंतु मोर बहुत किछि घटि जाउछि वीडियो आसिनि काहेकि ना मु एकला एकला मुझे ये भिडियो पशिमि माँ को न कि माँ आज यही भाई अवस्था पड़ी मुझ माँ को मेडिकल नेमि कौटी गाड़ी कती बोझ कौ हस्पिटाल नेमि बोझ आंबुलांस को फोन कर तार जो अवस्था पड़ी मुझे भिडियो करवा चक्कर थे लोक मत कौन कही था तो से मुझे भिडियो किसी करनी मत किए भल भाव किए खराब भाव किए मिछ कौ किए भावु सत कौ कौन ना किए भावु मुझे जानी आजिकल तो सब प्रमाण देखापी चाहती प्रूफ देखापी चाहती तो कौन भावुए मुझे पारे कि मुझे भिडियो ये किसी करें कहीं निज सहित जितेबाला घटू मुझे यही भाया सिचुएसन भिडियो करवा मोपाई संभव है तो छाड़ू सी जहाँ हो जाइए जदि भिडियो कर था मत कही पड़ न था तो भिडियो करना बोली आज मुझे सब कथ आपदे तो हाँ टिके मु पछ को भूली जाई थी तो पछ को फेरी जाऊँ आपण मैंने जानते बोर जो घरे ये अवस्था है तो पूरा सीरीयस आपण मैंने जानते बेहोश हो जाता कथा बता मैंने किसी भी कहू ना हाथ गुड़ा सब काठी कर देपर अटो डाक आम जो नाक आणलु सी रास्तार ही टेकू टेकू सी सब झाड़ा करदे से अटो भितर को आसला अटो कतर बाहर पर्यटन झाड़ा पड़गला से झाड़ा फाड़ा पुछिकी मुझे धरिकी बसिन एक सी अपरेसन होते मैंने मुझे धरिकी बस ये भी मो सांगर जा ये भी धरिकी बस गोटे पट साइड सी बसले मुझे बस पर पुह कहीं मिछर कमी सी भी जाइंट कर तो नहीं कि जा भद्रकर बहुत कष्ट पहुँचिनु बाटर खाली बार बार से बांती कर दे था ना छेप जो एतिक बरा खाई ना से बार बार से खाली बांती कर पकाए ता भितर बाटर जो घर आम पा भी मानते एत मान तरतर एत ईर ना पा मुदे भी नहीं कि जाइनु बाटर जो घर पा आकु पेनु कितु सी तो ढुकी पार नहीं पीब कौन तथापि आम चेष्टा आम कर कलापर जहा हो बाटर से दिथर तीन थर पाखापाखि से बांती कर भद्रक नहीं कि पहुँचलु खाली ठाकुर को डाकी डाकिया डाकी डाकिया केमी भगवान से भल हो जाऊ भल हो जाऊ ना मुंदा अपवाद्र कहते ना बुड़जिमी आपण मैंने जानी जहाँ भी हेल्ले झीओ घर ता पुओ घर होते कि गोटे होते कथबार्ता हो न था मुझे आनी भलपाई आनी ऑपरेशन करके छाड़ आसमी कहीं आसे भल सेवा मुझे भलसे देखमी भाविकी मुझे नहीं कि आसती से विषय कह भी आपण मानक मुझे से विषय कही नहीं कह भी पे तो मुझे जिते आज जदि ये किसी तार हो जाए था ना मोपर निंदा अपवाद सब मानने बुड़ी जाता ये भी कही था से भी था कहार कहीं छाड़ दे न था तो मुझे खाली से को भाभी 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 के ठाकुर को डाक डाकिका बोल मत केमी बो को भल कर दि भगवान केमती भल कर दि मुंडे कि बाट चलि ना जीए ना सीए मत दस कथ कह कल कौन ना मुझी जितेबाला मो उपरे दायी भल मनीष नहीं कि गला कौन इमित होगा मान य परिस्थिति सब कहे ना कहेन तापर नहीं कि हस्पिटाल जितेबाला मुझ पहुँचल हस्पिटाल पहुँचला जानते कौन घटला मानने कौन कह से कथा कहला बेलू को भी मो छाती थरी जाऊँ मुझे कह तार कंफड़ा मेन जड़ी जा गैस दि गैस देखा कंफड़ा टे ईगला
ଏତେ ଭଲ ଲାଗିବ। ସେ ଡକ୍ଟରକୁ ଯେମିତି ଆମକୁ ଶିଖାଉନି, ଆମେ ଡକ୍ଟର ପାଠ ପଢ଼ୁଛୁ, ଆମେ ଜାଣିଛୁ କାହାର କ'ଣ ହେଇଛି କ'ଣ ଦେଖାହେଉଛି। ତା ପେଟଟା ଫୁଲିଥିଲା, ଗ୍ୟାସ୍ ହେଇଯାଇଛି, ଖାଇବା ଏଣେ ଠିକ୍ ଟାଇମ୍ର ଖାଇପାରିଲାନି, ତା ଭିତରେ ତା ଦେହଟା ଖରାପ, ଥଣ୍ଡା ଯୋଗୁଁରୁ ପେଟଟା ଫୁଲି ଯାଇଥିଲା। ସେ ଡକ୍ଟର ଏମିତି କଥା କହିଲେ, ଆପଣମାନେ ଶୁଣିଲେ ବି ଘୃଣା କରିବେ, ଇଏ ଡକ୍ଟର ନା ଆଉ କ'ଣ? ତ ବୟସ ଆଉ ଅଛି, ପେଟ ଫୁଲିଲା ମାନେ କ'ଣ ସେଇଆ? କେଉଁ ବୟସର କେଉଁ ଲୋକ କେମିତିଆ କହିବା କ'ଣ ଜାଣେ? ଆସି 62 ବର୍ଷରେ ସେ ଲୋକ ପୁଣି ଧୁଡ଼ୁ ଧୁଡ଼ୁ ହେଲାଣି, ତା ଅବସ୍ଥା ନାହିଁ। ଏଁ ଗୋଟେ ନୂଆ ବୋଉ ଯେଉଁ ତା ବିଷୟରେ ଯାହା କହିବା କଥା ଗୋଟେ ବୟସର, ହଁ ଆଜିକାଲି ଏଇ ଦୁନିଆରେ କ'ଣ ସିଏ ମୁଁ କ'ଣ କହିବି, ଖୋଲି କହିଦେବି ମୋତେ ଇଏ ଲାଗୁଛି। ସେ ଯେଉଁ କଥା ସେ ଡକ୍ଟର ଦେଖିକି ସେ ପେଟକୁ କହୁଛି କ'ଣ ନା, ମୁଁ କହିଦେଉଛି, କହୁଛନ୍ତି ପ୍ରେଗନେଣ୍ଟ ଅଛି, ଇଏ ସେଇ ଇଏର କାଳେ। ମୁଁ କହିଲି ତୁମେ କ'ଣ କହୁଛ ଡକ୍ଟରକୁ? ଯେତେବେଳେ ଡକ୍ଟର ଏଇଭଳିଆ କହିଲେ ମୋ ମୁଣ୍ଡ ଖରାପ, ମାନେ ଇଏ କ'ଣ, ଇଏ ପାଠ ପଢ଼ୁଛନ୍ତି ନା ଗୁରୁ ଚରଉ ଚରଉ, ଇଏ ଗାଈ ଚରଉ ଚରଉ ଡାକ୍ତର ହେଇଯାଇଛନ୍ତି? ହଁ ଇଏ କ'ଣ ଇଏ କହୁଛନ୍ତି, ୟା ଏଣେ ଚିପି ମିପି ପକାଉଛନ୍ତି, ସେ ପେଟଟାକୁ ବାର ବାର ଖାଲି ଚିପି ମିପିକି ଯାହା କରୁଛନ୍ତି, କରିକି କହୁଛନ୍ତି ସେ ପାଇଁ ଏଇଆ, ତାହେଲେ ଏଇ ବୟସରେ ଏଇ ନାଁ ତୁମେ ଦେଉଛ ଡାକ୍ତର ହେଇଛ? ମୁଁ ନା ପେଟ ତାର ଗ୍ୟାସ୍ ହେଇ, ତା ଥଣ୍ଡାରେ ଟିକେ ଅକ୍ସିଜେନ୍ ଦିଅ, ମୋତେ ଡାକ୍ତର ପାଠ ପଢ଼ାଓନି, ମୁଁ ଜାଣିଛି କ'ଣ କରେ। ସେଇଠି ମୁଁ ଶୁଣିକିନା ମୁଁ ପୁରା ଥରିନିନି, ବଡ଼ରା ପତ୍ର ଭଳିଆ ଥରିନିନି। ସେଇଠୁ ମୁଁ ଆଉ କାହାକୁ କ'ଣ କହିବି କ'ଣ ନାହିଁ, ମୁଁ କହିବି ଭାଇକି ଫୋନ୍ କର, ଭାଇକି ଫୋନ୍ କର, ଭାଇକି ଆଗରୁ ଫୋନ୍ କରିଦେଇ ଯେତେବେଳେ ଭାଇକି ଫୋନ୍ କରିବା କଥା କହିକି ମୁଁ ସେଇ ମ୍ୟାଡ଼ାମ୍କୁ କହିଲି ଟିକେ ଏଇ ଅକ୍ସିଜେନ୍ଟାକୁ ମୁଁ ଧରିକି ଠିଆ ହେଇଥିଲି ନା, ତ ମୁଁ କହିନି ତୁମେ ଟିକିଏ ଧରିକି ଠିଆ ହୁଅ, ମୁଁ ଭାଇକି ଫୋନ୍ କର। ଏତିକି କହିକି ମ୍ୟାଡ଼ାମ୍କୁ କହିଲା ବେଳକୁ ଭାଇ ଦେଖିଲା ବେଳକୁ ମୋ ପାଖରେ, ଭାଇ କହୁଛି ମୁଁ ପାଇ ପହଞ୍ଚିଗଲିଣି। ମୁଁ ସେଇଠୁ ଭାଇକି ଅନେଇ ଦେଇକି ମାନେ ଭାଇ କ'ଣ ହେଇଗଲା ଦେଖ ବୋଉର, ଭାଇ ଅନେଇ ଦେଇକି କି କାନ୍ତ ସେଠି ମୋର, ଭାଇ କ'ଣ ହବ ଏବେ? ସତର କଥା ମୁଁ ସେଠି ମାନେ କାନ୍ଦିକି ପୁରା ଗଡ଼ି ହଉନି, ମାନେ ଭାଇ କ'ଣ ହେଲା ଏବେ, କ'ଣ ହବ ବୋଉର, କ'ଣ ଇଏ ଡକ୍ଟର ଏମିତି କଥା କହୁଛନ୍ତି, ମୋର ସାହସ ଗୁଳଉନି। ତୁ ତା ଆସିଲୁଣୁ ଦେଖ ବୋଉର ଅବସ୍ଥା କ'ଣ, ସାଙ୍ଗେ ସାଙ୍ଗେ ଏତେ ସିରିୟସ୍ ହେଇଗଲା। ଭାଇ ସେଠୁ କହିଲା ତୁ କାନ୍ଦ ନା, ବ୍ୟସ୍ତ ନା, ରହ ମୁଁ ଆସିନିନି। ଭାଇ ବାପା ସବୁ ଆସିକି ପହଞ୍ଚିଲେ, ଭାଇ ବାପା ସବୁ ଆସିକି ପହଞ୍ଚନ୍ତି, ଭାଇ କହିଲା ପାଟି କରନା, ର ଦେଖିବା କ'ଣ ହେଉଛି, ତୁ କାନ୍ଦ ନା। ସେଇଠୁ ମୁଁ ଆଉ କାନ୍ଦିଲି ନାହିଁ, ଚୁପ୍ କିଣି ରହିନି। ସେ ଡକ୍ଟର ଉପରେ ମାନେ ଏତେ ରାଗ ହେଉଥିଲା ଲୋକଙ୍କ ସାମ୍ନାରେ, ସେ ଯେଉଁଭଳିଆ କହିଲା, ମୁଁ ସେଠି ଯେତେବେଳେ କହିନି ଏମିତି କ'ଣ କହୁଛି, ଇଏ ବା ମୋ ମା ହେବେ, ମୁଁ ବା ତାଙ୍କ ଝିଅ, ତମେ ଏମିତି କ'ଣ କହୁଛ? ସେଇଠୁ କହିଲେ ସିଷ୍ଟର ଗୁଡ଼ା କହୁଛନ୍ତି ପାଟି କରେନି ପାଟି କରେନି ଚୁପ୍ ରୁହ, କିନ୍ତୁ ସିଏ ହସୁଛନ୍ତି ସିଷ୍ଟର ମାନେ ବି ସବୁ। ଭଦ୍ରକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସେ ଡକ୍ଟର, ଜାଣିପାରୁଥିବେ ସେ କେମିତିକା ଡକ୍ଟର, କହିବା କଥା ନୁହଁ। ତମେ ଯାଞ୍ଚ କରୁନ, ଅଲ୍ଟ୍ରାସାଉଣ୍ଡ କରୁନ, କିଛି ନାହିଁ, ଖାଲି ପେଟଟା ଫୁଲିଛି ବୋଲି ଦେଖିନାହିଁ କି କ'ଣ ନା ଇଆର ହବ, ଏଇନା ସବୁ କଥା। ତ ଛାଡ଼ନ୍ତୁ, ସେ ତ ଯାହା କହିଲେ କହିଲେ, ତାପରେ ଯାହା ହଉ ସେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କଲା ପରେ ସେ ପୁଣି ପଟାକିଣିଆ ଦେଇଦେଲେ କି ତମେ କଟକ ପଳାଅ, ଏଠି ରହିଲେ ରାତି ସୁଦ୍ଧା ସେ ମରିଯିବ ଆଉ ବଞ୍ଚିବନି, ତ ତମେ ଲୋକ ପାଇବନି, ତ ଏଠୁ କଟକ ପଳାଅ ଶୀଘ୍ର, ରାତି ପର୍ଯ୍ୟନ୍ତ ରହିଲେ ମାନେ ଆଉ ବଞ୍ଚିବା ତମେ ଆଶା କରିବନି, ମାନେ ଡେଥ୍ ମାନେ ଡେଥ୍, ଏଇଆ ମୋତେ ସେ କହିଲେ। କହିଲେ ହଉ ଠିକ୍ ଅଛି, କଟକ ନହେଲେ ପଳେଇମୁ, ପଇସା ଥାଉ ନଥାଉ ଯାହା ହବ ଦେଖାଯିବ, ପଳେଇମୁ। ସେଇଠୁ ଏଇଆ କହିଲା ପରେ ଆଡ଼ମିସନ୍ କଲା ପରେ ସିଏ ଦେଲେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ସିଏ ଯେଉଁ ହାୱା ଦେଲେ ଅକ୍ସିଜେନ୍ ହାୱା ଦେଲେ, ହାୱା ଦେଇ ସେଲାଇନ୍ ଗୋଟେ ଦେଲେ। ଦେଲା ପରେ ଆମେ ତ 2:30 ନେଇକି ଅଢ଼େଇଟାରୁ ଆମେ ଯାଇ ସେଠି ପହଞ୍ଚିନୁ। 5 ପରେ ତାର ହୋସ୍ ସେଇଠୁ ଆସିଲା, ଧୀରେ ଧୀରେ ହାତ ଗୋଡ଼ ହଲେଇଲା, ସେଠୁ ଉଠିକି ବସିଲା, କହିଲା ମୋ ନାଇଟ୍ ଖୋଲ କାହିଁ ନା, ଉଠି ଆମେ ପାଣି ମାଣି ଛାଟିକି ତାକୁ ଉଦାମୁଦା କରିଦେଇଥିଲୁ ନା, ସେଇଥିପାଇଁ କହିଲା ନାଇଟ୍ ମାଇଟ୍ ମୋର ଖୋଲିଦିଏ, ମୋତେ ଥଣ୍ଡା ଲାଗୁଛି, ଉଠିକି ବସି କଥା କହିଲା, ନାଇଟ୍ ବଦଳେଇନୁ। ତା'ପରେ କହିଲା ମୋତେ ଭୋକ କଲାଣି, ମୋତେ ଖାଇତେ କ'ଣ ଦିଅ? ଆମେ କହିଲେ ନା ସେଲାଇନ୍ ଚାଲୁଛି, ତୋତେ ଖାଇତେ ଦିଆଯିବନି, ତ ତୁ ଖାନା, ତ ସେମିତି ହେବ। ମୁଁ କହିଲି କ'ଣ ହେଲା ତୋର? କହିଲା ମୋ ମୁଣ୍ଡ ବୁଲେଇ ଦେଲା, କ'ଣ ହେଲା ମୁଁ ନିଜେ ଜାଣିନି। ତ
ସେଠୁ ଆଉ ଏମିତି ବସି କଥା ହେଲା ଯେମିତି ଭଲ ଟିକେ ଜଣାପଡ଼ିଲା, ସେଠୁ ଆମେ କହିନୁ ଆଉ ସେଠି ଯେଉଁ ମ୍ୟାଡ଼ାମ୍ ଥିଲେ ଆଉ ସେ ଡକ୍ଟରଙ୍କୁ କହିନୁ, ଆଉ ସେ ତ ଟିକେ ଭଲ ହେଇଗଲାଣି, ଆଉ ଆମେ ଯିମୁନୁ ତ କଟକ, ପଇସା ଯେତେ ଯିମୁ, ପଇସା ଦରକାର ନା ପଇସା ଦରକାର, ଆମେ ଯିମୁନୁ ତ ଏଇଠି ତା'ର ଟ୍ରିଟମେଣ୍ଟ କରିଦିଅ, ଆମେ ସକାଳେ ନହେଲେ ପଳେଇମୁ। ସେମାନେ ମନା କଲେ, କହିଲେ ନା ତୁମର ଯଦି ନ ନେଇକି ଯିବ, ଆମେ କହୁଛୁ ସେ ଏଇଠି ରାତି ସୁଦ୍ଧା ରହିଲେ ମରିଯିବ, ତୁମେ ଯଦି ନ ନେଇକି ଯିବ ତାହେଲେ ଯଦି ରାତିର କିଛି ହେଇଯିବ ଆମେ ଦାୟୀ ହମୁନୁ, ତ ତୁମେ ତୁମର ବୁଝିବ, ତୁମେ ତୁମର ଜାଣିବ କ'ଣ ହେବ କ'ଣ ନାହିଁ। ସେଇଟା ଆମେ ପୁଣି ଭାବିନୁ, ଯଦି ଏମାନେ ଏତେ ଜିଦ୍ଧି କରୁଛନ୍ତି କଟକ ନେବା ପାଇଁ, ଆମେ ଯଦି ନ ନମୁ ତାହେଲେ ଏଇମାନେ ହିଁ ଯଦି ଆଜି ଯେତେବେଳେ ଏଇ କଥାଟା କହିପାରିଲେ ତା ପେଟଟା ଦେଖିକି, ତାହେଲେ କାହିଁକି ଏଇମାନେ ବି ସେ ଇଞ୍ଜେକ୍ସନ୍ ନ ଦେଇ ଦେଇକି ଆଜି ଲୋକଟାକୁ ନ ମାରିଦେବେ, କ'ଣ ଗ୍ୟାରେଣ୍ଟି ଅଛି? କହିଛନ୍ତି ଯେତେବେଳେ ମରିବ ବୋଲିକି, ଆମେ ତ ଆମ ବାର ବାର କହୁଛନ୍ତି କଟକ ନେଇକି ଆମେ ନ ଯିମୁ, ସିଏ ନିଜେ ଜାଣିଶୁଣିକି ବିଷ ଇଞ୍ଜେକ୍ସନ୍ ଦେଇଦେବେ, ମାରିଦେବେ ମାରିଦେବେ, ଆମେ କ'ଣ ଡାକ୍ତର ସିଏ କି ଇଞ୍ଜେକ୍ସନ୍ ଦେଲେ ନା କି ଇଞ୍ଜେକ୍ସନ୍ ଦେଲେ ଆମେ କେମିତି ଜାଣିବୁ? ନା ବାବା, ଆମେ ଏଠୁ ପଳେଇବା, ଯାହା ପଇସା ହଉ, ଯାଉଛି ତ ଯାଉଛି, ଯାହା ହବ ଦେଖାଯିବ, ଯେତେ କଷ୍ଟ ହେଉଛି ହଉ ଆଉ କ'ଣ। ସେଇଠୁ କହିକି ଆମେ ମାନେ ଆମ୍ବୁଲାନ୍ସ କତିକି ଆମର ଫୋନ୍ ବନ୍ଦ ନାହିଁ, 10ଟା ମୋବାଇଲର ଫୋନ୍ ଚାଲିଛି, କିନ୍ତୁ ଏମିତି ଏଠି ଗଭର୍ଣ୍ଣମେଣ୍ଟ ଏତେ ବ୍ଲକ ବନ୍ଦ, କିନ୍ତୁ ଆମ୍ବୁଲାନ୍ସ ଗୋଟେ ମିଳିଲାନି, କହିଲେ ଟୋଟାଲି ଆମ୍ବୁଲାନ୍ସ ନାହିଁ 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 ଛଡ଼ା ହଁ ହେଲା ନାହିଁ। ବହୁତ ଆମେ କହିଛୁ, ଆମେ ଗରିବ ଲୋକ, ପଇସାପତ୍ର ନାହିଁ, ଆମକୁ ଟିକେ ସାହାଯ୍ୟ କର, ବହୁତ ପ୍ରକାର ଆମେ ଚେଷ୍ଟା କରିଛୁ, ଆମ ପରିସ୍ଥିତି ସେମିତିଆ ନୁହେଁ, ଆମେ ଆମ୍ବୁଲାନ୍ସ ନେଇକି ଗାଡ଼ି ରିଜର୍ଭ କରିକି ଯିମୁ, ଟିକେ ଏତିକି ଟିକେ ସାହାଯ୍ୟ କର, କିନ୍ତୁ ଜମାରୁ ହେଲା ନାହିଁ। ତା'ପରେ ବାଧ୍ୟ ହେଇକି ଆଉ ଗାଁ ପିଲା ବି ଆମର ସେଠି ଗୋଟେ ଗାଁରେ ଆମ ଗାଁ ପିଲା ସେ ଭଦ୍ରକରେ ରହୁଛି, ସିଏ ଛୁଆଟା ଆସିଥିଲା, ବହୁତ ସାହାଯ୍ୟ ସିଏ ବି କରିଛି, ଦୌଡ଼ା ଧାପଡ଼ା କରିଛି। ଏଠୁ ବି ଆମର ସବୁ ଯାଇଥିଲେ, ଆମେ ଦୁଇ ଜଣ ଯାଇଥିଲୁ, 150 ଯାଇଥିଲେ, ତା ଭିତରେ ଭାଇ ବାପା ମଝିଆ ସାନ ଭାଇ ଦୁଇ ଭାଇ ଯାଙ୍କେ ଆସିଥିଲେ, ବାପା ଆସିଥିଲେ, ସବୁ ସେଠୁ ଆସିଥିଲେ। ତା'ପରେ ଆମେ ସବୁ କଟକ ନେଇକି ପଳେଇଗଲୁ, କଟକ ଗଲାବେଳେ ବାପା ମୁଁ ଭାଇ ବୋଉକୁ ନେଇକି ପଳେଇଗଲୁ ଆମେ କଟକ। କଟକ ନେଇକି ପଳେଇନୁ, କଟକ ପଳେଇଲା ପରେ ସେଠି ତାପରେ ଯାଇକି ରାତିରେ ପହଞ୍ଚୁ, ରାତିରେ ପହଞ୍ଚିକି ତୋର କହିନୁ ଏଇଭଳିଆ ପରିସ୍ଥିତି। ସିଏ ଦେଖିକି କହିଲି ଏ ପେସେଣ୍ଟ ତ ଭଲ ଅଛି, କଥାବାର୍ତ୍ତା କରୁଛି, ତମେ ଏଠି କାହିଁ ନେଇକି ଆଇଲ? ଆମେ କହିନୁ ସେ ଭଦ୍ରକର ମନା କରି, ଆମେ ମନା କରୁଥିଲୁ କିନ୍ତୁ ଭଦ୍ରକ ଜବରଦସ୍ତ କହିଲେ ଏଠି ଯାଅ, ଆମେ ବାଧ୍ୟ ହେଇକି ନେଇକି ଆସିନୁ, ଆଉ କ'ଣ କରିମୁ? ଗୋଟେ ସେ ଲାଇନ୍ କେବଳ ଦେଲେ, ସେଠି ଲାଇନ୍ରେ ଠିଆ ହେଇକି ବହୁତ ସମୟ ରହିଲା ପରେ ଯାହା ହଉ ଡକ୍ଟର ଆସିକି ଦେଖିକି ଗୋଟେ ସେ ଲାଇନ୍ ଦେଲେ। ସେଠି ହ୍ୱିଲ୍ ଚେୟାର ମୁଇଲ୍ ଚେୟାର ନାହିଁ ଭାଇ, ସବୁଆଡ଼େ ଟେକି ଟେକିକି ନିଜ ହାତର ବୋଉକୁ ନେଇଛେଣେ ଅପରେସନ, ହ୍ୱିଲ୍ ଚେୟାର ଗୋଟେ ମାଗିଲା ବେଳକୁ ଦିଅ, ସେ ତ ଚାଲିପାରୁନି, କିଛି ବି ଦେଲେ ନାହିଁ, ସେ ମେଡ଼ିକାଲ ସବୁ ନେଇକି ଯାଉଥାଏ, ସବୁ ଟେକି ଟେକିକି ପୁଣି ଆଣୁଥାଏ। ଏମିତିଆ କରି ଖାଲି ଗୋଟେ ସେଲ୍ ଲାଇନ୍ ଦେଲେ ରାତିର, ଦେଇକି ସେ ରାତି ରାତି ଆମକୁ ଆଉ ଗୋଟେ ଜାଗା ସିଫ୍ଟ କରିଦେଲେ। ସେଠି ଯାଇକି ବାରଣ୍ଡାରେ ଗୋଟେ ଖାଲି ବେଡ୍ ପଡ଼ିଛି, ବେଡ୍ସିଟ୍ ମେଡ଼ିସିଟ୍ କିଛି ଦେଇନାହାନ୍ତି, କିଛି ଦେଲେନି, ଖାଲି ବେଡ୍ ପଡ଼ିଛି, ସେଇତାର ନେଇକି ଶୋଇଦେଲେ। ଶୋଇଦେଲେ ସକାଳୁ ଗୋଟେ ସେଲ୍ ଲାଇନ୍ ସେମିତିଆ ଦେଲେ, ସକାଳୁ ଗୋଟେ ସେଲ୍ ଲାଇନ୍ ଯେତେବେଳେ ଦେଲେ ଆମକୁ ଏମାନେ ତ କିଛି ଦେଉନାହାନ୍ତି, ଖାଲି ଗୋଟେ ଗୋଟେ ସେଲାଇନ୍ ଦେଇଦେଉଛନ୍ତି, ଚୁକିଣି ରହୁଛନ୍ତି। ଏଠି କେତେ ସମୟ ପୋକ ମାଛି ଯେମିତି ପଡ଼ିଯାଆନ୍ତି, ଲୋକ ଯେମିତି ପଡ଼ିଛନ୍ତି ଦେଖିପାରିବେନି, ସେଠି ରହି ହେଇପାରିବେନି, ମାନେ କିଛି ମାନେ ଭଲ ନାହିଁ ସେଠି ଅବସ୍ଥା। ସେ ଯେଉଁ ବାରଣ୍ଡାର ବେଡ୍ ପୁଣି ଚିରାମିରା ବେଡ୍, ବେଡ଼ସିଟ୍ ମେଡ଼ିସିନ୍ ନାହିଁ, ପୁରା ଲୋକ ପୋକ ମାଛି ଭଳିଆ ଅବସ୍ଥା ନାହିଁ, ମାନେ ଏ ଭଲ ମଣିଷ ଯାହା ଅଛି ଆହୁରି ଖରାପ ହେଇଯିବ। ଏ ଯେଉଁ ଛୁଞ୍ଚି ଫୁଟେଇ ଫୁଟେଇକି ବାର ବାର ଆସିକି ରକ୍ତ ନେଉଛନ୍ତି, ବାର ବାର ରକ୍ତ ନେଇକି ଆହୁରି ବେଶୀ ଖରାପ ହେଇଯିବ, ୟା ଦେହରେ ରକ୍ତ ନାହିଁ, ଖାଇବା ପିଇବା ନାହିଁ, ଏଠି 15 ହେଇଯିବ ଖାଲି ମେଡ଼ିକାଲ, ଜ୍ୱର ଝାଡ଼ା ବାନ୍ତି, ତା'ପରେ ଅପରେସନ୍, ତା'ପରେ ପୁଣି ଏଇ ଥଣ୍ଡା ମଣ୍ଡା, ଏବେ ୟାର ତ ପୁରା ରକ୍ତ ଗଲାଣି, ଏ ଆହୁରି ନେବେ ଆହୁରି ବେଶୀ ସିରିଏସ୍ ହେଇଯିବ। ଚାଲ ଭାଇ ଆମେ ଏକୁ ନେଇକି ଘରକୁ ପଳେଇବା, ଭାଇ ବି କହିଲା ହଁ ନେଇକି ଘରକୁ, ସେଇଠୁ ପଳେଇ ଆସିନି, ଘରକୁ ପଳେଇ ଆସିକି ଆଉ କୋଉଠି ନହେଲେ ଡକ୍ଟର ଦେଖେଇବା, ଦେଖିବା କ'ଣ ହଉଛି ତ କହିବି ଆପଣମାନଙ୍କୁ, ଆଉ କୋଉଠି ଡକ୍ଟର ଆମେ ଦେଖେଇଲୁ କି ନ ଦେଖେଇଲୁ ସେ ଭଲ। ଭିଡିଓଟି ବେଶୀ ଲମ୍ବା ହେଇଯାଉଛି, ଛୋଟ ଭିଡିଓଟି କରିବା, ତ ନମସ୍କାର, ଜୟ ଜଗନ୍ନାଥ, କଟକ ଭିଡିଓ ବି ଟିକେ ପକେଇବି, ଆପଣମାନେ ଦେଖିବେ ମିଛ ସତ୍ୟ, କହିବି କୋଉଠି ସେ ଭଲ ହେଲା କି ଭଲ ହେଇନି, ଏବେ ତା ପରିସ୍ଥିତି କ'ଣ, ସେ କୋଉଠି ଅଛି, ମୁଁ ତାକୁ ଛାଡ଼ିକି କାହିଁକି ଏଠିକି ଆସିଛି, ସବୁକିଛି ଆପଣମାନଙ୍କୁ କହିବି। ଟିକେ ସମୟକୁ ଅପେକ୍ଷା
करंतु आरो वीडियो को अपेक्षा करंतु जय जगन्नाथ तो माने देखि पारथु एबे आमे कटक हॉस्पिटल ले ओछु बडो मेडिकल ले तो आमे गाडी निजे रिजर्व करके गनु एम्बुलेंस हमको मिललानी तो 3000 टका नेले जा हो आमे जाई पहुचि गलु 8टा सुदा आमे जाई पहुचि गलु सेठी लाइन देकी डॉक्टर को फोनि डाकी की आमे ट्रीटमेंट करैलु बहु को से देखिले देखि करो भलो अछि किछ असुविधा नै तो तापरे हम गोटे जगह शिफ्ट करले 10टा सुदा हम शिफ्ट कर देले तो एठी के शिफ्ट कर दैछन देखि पारतु एठी सब बेड पड़छि लुको बाको केत्ते पड़िछन तो शिफ्ट हम 10टा सुदा एठी पळै आसिलु आ देखि पारतु एटा होछि सखाळवर भिडियो सखाळ तथापि आसी कि 10टा 10:30टा कि पाखा पाखी आउरी हेलानी अधिक तो सखाळ के लैट्रिन बाथरूम सब जिबासा करछन एठी देखि पारतु गोटे रूम पूरा लुको इटारे जाम अछन आउ बारंडार भी सब लोक पूरा जाम अच्छा तो एबे आणिकी बेडसीट आम जा कथा जो कहलु डिस्चार्ज करके तो गोटे बेडसीट एबे आणिकी दौंती रातिर दे सका आसिक 10टार दौंती तो टी बो से घोड़े पड़ी आ तरतरे भी मुझे किसी ले